ଆରେ ମୂର୍ଖ, ମଣିଷ ଜୀବନ ପାଇଛୁ, ଇଏ ହେଉଛି ଦୁର୍ଲଭ ଜୀବନ। ଦୁର୍ଲଭ ଜୀବନ ଯେ ମୋ ଦ୍ୱାରା ତ କିଛି ହେଲାନି, ତିନି ତିନିଟା ଜାଗାରେ ମୋର ପ୍ରେମ ହେଲା, ମାନେ ଦେଖିବାକୁ ଗଲେ ମୋର ତିନିଟା ସ୍ତ୍ରୀ, କେହି ମୋତେ ଠିକ୍ରେ ସମ୍ମାନ ଦେଲେନି, ତେଣୁ ଚାକିରି ହେଲାନି, ପାଠଶାଠ ପଢ଼ିନି, ତେଣୁ ବାଧ୍ୟ ହୋଇକିରି ମୁଁ ଦେଖିଲି କେଉଁ ବେପାରଟା କଲେ ଚାଲିବ, କାରଣ ବାବାମାନେ ସବୁ ବେପାର କରିକି ସେ ସବୁ ଜେଲ୍କୁ ପଳେଇଲେ। ମୁଁ ଦେଖିଲି ଏଇ ଗୋଟାଏ ପ୍ଲଟ୍ ଫାଙ୍କା ଅଛି ଯେଉଁଟା ପ୍ରେତାତ୍ମାମାନଙ୍କୁ ନେଇକିରି ଆଗକୁ ଯାଇହେବ। ୟୁ ଆର୍ ଭେରି କ୍ଲେଭର। କ'ଣ କ୍ଲେଭର? ମୁଁ କଲି ଯୋଜନା ସମସ୍ତଙ୍କୁ ଭୂତେଇ ଭାତେଇକି ଚାଲିଥିଲି, ତାପରେ ମୋର ଗୋଟେ ଟିଭିରେ ଯେତେବେଳେ ଇଣ୍ଟରଭ୍ୟୁ ଆସିଗଲା ଭାରି ପପୁଲାର ମୁଁ ହେଇଗଲି। କି ମିଛ କହୁଥିଲୁ? ମୁଁ ଶୁଣିଛି। ଶୁଣିଛୁ? ମୁଁ ଯାଉଥିଲି ସେ ନବୀନ ନିବାସ ଦେଇକି, ସେଠି ଗୋଟେ ଭୂତ ମୋର ଭେଟ ହେଲା, ସିଏ ମୋତେ ଏଇଆ କହିଲା। ଶୈତାନ ଶୈତାନ। ତ ସାହସ କେମିତି ହେଲା? ସାହସ ନୁହଁ, ଲୋକ ତାକୁ ବହୁତ ବିଶ୍ୱାସ କଲେ, ନହେଲେ ଚାରି ପାଞ୍ଚ ଦିନ ଭିତରେ ଗୋଟେ ଶୈତାନ। ଆରେ ମୁଁ ନିଜେ ଶୈତାନ। କି ଶୈତାନ? ଦେଖ ମୁଁ ସେ କଥା ଦେଖ, ମୁଣା ମୁଣା ଲମ୍ବା ହେବି, ଛୋଟ ହେବି, ବଢ଼ିବି, ସେମିତି ହଁ ନା ମୋତେ ଭୂତ ଭିତକୁ ପ୍ରକୃତରେ ଭାରି ଘର ପାଡ଼େ, ମୁଁ ରାତି ହେଲେ ଘରୁ ବାହାରେ ନା। ତତେ ଖାଇବି ମୁଁ ଶୈତାନ। ରାଇ ମୋହନ ପରିଡ଼ା ଭଳିଆ ହେଲାଣି। ମୋ ସ୍ତ୍ରୀ ନା ଚିରୁଣି, ଚିରୁଣି ମୋ ଝିଅ ପିତା ଶୁଣି। ଆଚ୍ଛା, ତାହେଲେ ପ୍ରକୃତରେ ମୁଁ କ'ଣ କହୁଥିଲି, ବିଦ୍ୟାଧର କ'ଣ ଯକ୍ଷ ରକ୍ଷ କିନ୍ନର ଭୂତ ପେଶାଚ ଚଣ୍ଡୀ ଚାମୁଣ୍ଡା ଡାହାଣୀ ପିଚାଶୁଣୀ ଯକ୍ଷ ରକ୍ଷ ବିଦ୍ୟାଧର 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 ସବୁ ବିଭିନ୍ନ ପ୍ରକାର ନାଁ ମୁଁ ତାକୁ ଘୋଷି ଘାସିକିରି ସବୁ ମୁଖସ୍ଥ କରିକିରି ଚଲେଇଥିଲି। ହେଇ ସେ ଭିଡ଼ିଓଟାକୁ ମୋ ଚାରି ପାଞ୍ଚ ଦିନ ଭିତରେ 1,000,000 ଭ୍ୟୁଜ୍ ହେଇଗଲା। କମ୍ ଲୋକ ଦେଖିଲେ ଆଉ 2 ମିନିଟ୍ର ସବୁ ଭୂତମାନଙ୍କୁ ଡାକୁଛି ଆଉ ତତେ ସେକ୍ରେଟେରୀ କରୁ। ହା ଭାଇ, ଯଦି ସେତିକି କରେଇଦବ ମୁଁ ଚ୍ୟାଲେଞ୍ଜ କରିବି। ବେଶୀ କଥାଟା ନାହିଁ, ଲୋକମାନେ ଯୋଉ ମିଛ ଭାବୁଥିଲେ ମୁଁ ତାଙ୍କୁ ଦେଖେଇଦେବି। ଆଚ୍ଛା ଭାଇ, ତମେ ମୋ ସହିତ ବାହାରକୁ ଯାଇପାରିବ? ନାଇଁ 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 ନାଇଁ, ଏମିତି ଭିଲିଆନ ଭଳିଆ। ମଣିଷ ଶରୀର ପାଇଛୁ, ଯଦି ସେକ୍ରେଟେରୀ ହବୁ କି ପ୍ରେସିଡେଣ୍ଟ ହବୁ, ଆରେ ଗରିବ ଲୋକମାନଙ୍କୁ ସାହାଯ୍ୟ କର, ଲୋକମାନେ ଯଦି ଦୁଃଖରେ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରେସିଡେଣ୍ଟ ହବ, ବିଭିନ୍ନ ଲୋକ ସେବା କରିବା ପାଇଁ ସଂଘ କର, ଗୋଶାଳା ଖୋଲ, ବିଭିନ୍ନ ପ୍ରକାର ଲୋକଙ୍କର ସେବା କର, ପଶୁଙ୍କର ସେବା କର, ଏଇ ଖରାଦିନେ ଜଳଦାନ କର, ଲୋକଙ୍କୁ ରକ୍ତଦାନ କର, ଏସବୁ ନ କରିକି ଗୋଟେ ବାସ୍ଫୋଟ ମାରିକି ମୁଁ ଭୂତମାନଙ୍କର ସେକ୍ରେଟେରୀ? ନାଇଁ, ମୁଁ ବହୁତ ପ୍ରକାର ଚେଷ୍ଟା କଲି, କେଉଁଠୁ ମୁଁ ବହୁତ ପରିଶ୍ରମ କଷ୍ଟ କାମ, ଏଥିରେ କ'ଣ କିଛି ନାହିଁ, ଟିକେ ଘୋଡ଼ା ମାଡ଼ୁଆ, ତୁ ଗୋଟା ଘୋଡ଼ା ମାଡ଼ୁଆ, ଟିକେ ନାରୁ ଗୋଟେ କୁଣ୍ଡ କରିଦେଲ, ସେଠି ଟିକେ ଆହୁତି କରିକି ଧୂଆଁ ଟିକେ ବାହାରିଲା, ପଛପଟେ ଗୋଟେ ଚିତା ମାରି ମାଳିଟେ ପକେଇକିରି ବସିଲ, ତମେ ତମର ଗପିଲା ବେଳକୁ ସବୁ ଚ୍ୟାନେଲ ବାଲା ଆଜିକାଲି ସବୁ ରେଡ଼ି, ସିଏ ଖାଲି ଅଦ୍ଭୁତ କଥା ଦେଖିବା ପାଇଁ ଖାଲି କଲବଲ ହେଉଛନ୍ତି। ଓହୋ, ତାମାନେ ଚ୍ୟାନେଲ ବାଲାଙ୍କୁ ଧନ୍ୟବାଦ, ତତେ ସିଏ ଆଗକୁ ଆଣିକି ଏଠି ପଠେଇଛନ୍ତି, ମାମୁଁ ଘରକୁ ପଠେଇଛନ୍ତି। ଆଚ୍ଛା ଭୂତ, ପୁଣି ମୁଁ ଯେତେବେଳେ ରାଜନୈତିକ ଟପିକ୍ ଆଡ଼କୁ ଗଲି, ମୋ ପ୍ରତି ବହୁତ ବଡ଼ ବଡ଼ ରାଜନୈତିକ ପାର୍ଟି ମାନେ ନ୍ୟାସନାଲ ଲେବୁଲରୁ ମୋ ପାଖକୁ ଫୋନ୍ ଆସିଲା, ଏମାନେ ସହି ପାରିଲେନି, ମୋତେ ଆଣି ଭିତରେ ପୁରେଇଦେଲେ। ଆଜି ମୋର ଯୋଗ, ପ୍ରଭୁ ମୋତେ ମା' ମଙ୍ଗଳାମୁଖୀ ମୋତେ ସାହା ହେଲେ। ଶୁଣୁ, ତୁ ଯଦି ମୋ ସହିତ ସାଙ୍ଗ ହେଇଯିବୁ, ମୁଁ ତୋତେ ନେଇଗଲା ମାନେ ମୁଁ ତ ଦେଖେଇଦେବି, ଆଉ ଦେଖେଇଦେବି, ଦେଖ ଭୂତ ମୋ ସାଙ୍ଗରେ ଅଛି, ପ୍ରେସିଡେଣ୍ଟ ମୁଁ, ପ୍ରେସିଡେଣ୍ଟ ସେକ୍ରେଟେରୀ ପଦଟା ଫାଙ୍କା ପଡ଼ିଛି, ତୁ ହେଇଯା। ଆବେ ମୁଁ ଏଇଠି ମରିଛି, ଜାଣିଛୁ ତ? ଯୋଉଠି ମରେ କାହିଁକି ମଲିକନ୍, କାହିଁ ମଲୁ? ମୁଁ ଏମିତି ଗୋଟେ ତୋରି ଭଳିଆ ଗୋଟେ କାମ କରୁଥିଲି, ମୁଁ କହିଲି ସେ ଛୁଆଟାକୁ ଆଣ ବଳି ପକେଇବା, ଏମିତି ଲୋକଙ୍କୁ ଇଏ କରୁଥିଲି, ମିଛରେ କିଛି ଜାଣିନଥିଲି, ବଳି ପକେଇଲା, ବଳି ପକେଇଲେ ତୋର ସବୁ ବିଘ୍ନ କଟିଯିବ, ବିଚରା ଗୋଟେ ଛୁଆଟାକୁ ଆଣିକି ମୁଁ ବଳି ପକେଇଥିଲି, ଯୋଉଥିପାଇଁ ମୁଁ ଏ ଜେଲରେ ସଢ଼ି ସଢ଼ି ମରିଗଲି ନା, ମୋର ଦ୍ୱାର କିଛି କାହାକୁ ଦେଖି ପାରିଲି, କାନ୍ଦୁଛି ନା ହସୁଛି ମୁଁ କି ଜାଣିପାରୁ। ସାବଧାନ କରିଦେଉଛି। ଆଚ୍ଛା ଭୂତ, ତୁ କ'ଣ ଗୁଟ୍କା ଖାଉ? କାଇଁ ଦାନ୍ତ କ'ଣ ନାଲି? ସେତେବେଳେ ଖଇନି ଖାଉଥିଲି। ଆଚ୍ଛା ଆଚ୍ଛା, ସେ ମଝିରେ ଲୁଚିକି ବିହାର ପଳେଇଲି, ରଙ୍ଗ କାମ କରୁଥିଲି, ରଙ୍ଗ କାମ କିଛି ଦିନ ପଳେଇଲି, ଆମର ସେପଟେ ସୁରାଟ ଗଲି, ସୂତା କାଢ଼ିଲି। ଆଚ୍ଛା, କେତେ ଭୂତ ତୋର ଯୋଗାଯୋଗରେ ଅଛନ୍ତି? ମୁଁ ତ କାହାକୁ ପାଉନି ଭାଇ, ହଁ ବିଶ୍ୱାସ କର, ମାନେ ମୋ ନିଜ ବାପାଙ୍କୁ ମୁଁ ଖୋଜୁଛି ପାଉନି, ମୋ ଜେଜୁକୁ ବି ପାଉନି, ସେ ସବୁ ମିଳିବେ। ଆଚ୍ଛା, ଗୋଟା ଜାଗା ଗଲାବେଳକୁ ଆମ ଗାଁ ଯେଉଁ ମଶାଣି ଅଛି, ସେଠି ଗଲାବେଳକୁ କିଛି ଭୂତଙ୍କର ମିଟିଂ ଆକ୍ଚୁଆଲି ହୁଏ। ଆଚ୍ଛା, ସେ ବରଗଛ ଘର ମିଟିଂ କରୁଥିଲେ, ମୁଁ କହିଲି ଆଜ୍ଞା ମୋତେ ଟିକେ ପୁରାନ୍ତୁ, ହେ ତୁ ବହୁତ କୁକର୍ମ କରୁଛୁ, ତତେ ଆମେ ପୁରେଇବୁ,
মানে দেখ এইটু বিচার কর ভূত মানকর বি বিচার আছে সু আত্মা কু আত্মা জানি পারু জন হ্যাঁ সে জানি পারিবে নি মু ভাবু দি মু বর্তমানে কই দেবি তো ঘরে কোন হউছ ও নো কোন হউছ মু বর্তমানে কই দেবি সে জেল সেপড়ে কোন কথা হউছন্তি আমি এতলে মরি জি গলু আম কান বহুত লম্বা সব শুনি পারু সব আড়ে দেখি পারু কিন্তু কাকু চুই পারু না সেটা তো মোর দরকার এবে যে নির্বাচন আমার গলা এথরক সে নির্বাচন রে যে আমার সব আড়ে হইতো খণ্ড খণ্ড হয়ে নথিলা সবুড়ে আরে যে উপনির্বাচন বাই ইলেকশন হয়েছিল হ্যাঁ বুঝলি এবে ঝারসুগুড়া চলছে মু তো সেই টপিকটা আনিকি সেইয়া মুদা করি আগাও মতো ভিতরে পুরাই দেলে।